ଦିବସରେ ଆୟୋଜିତ ହୋଇଥିବା ଉତ୍କଳ ପାଲା ମହୋତ୍ସବ ମାନନୀୟ ସଭାପତି ସାନ୍ଧ୍ୟ ଅଧିବେଶନ ସଭାର ସଭାପତି ସମସ୍ତ ଅତିଥିବୃନ୍ଦ ମୋ ବନ୍ଧୁ ଏ ଚନ୍ଦ୍ରଶେଖର ପାଢ଼ୀ ମହୋଦୟ ଯିଏ ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାର ଅଛନ୍ତି ସମ୍ପାଦକ ବିଳମ୍ବରେ ଆସିଛନ୍ତି ମୁଁ ମୋର ଆଜି ଯିଏ ସଂଯୋଜନା କରୁଛନ୍ତି ଶ୍ରଦ୍ଧେୟ ସାନ ଭାଇ ମଙ୍ଗରାଜ ବାବୁ ମୁଁ ସଭାରେ ଡେକୋରମ ପାଇଁ ଯେହେତୁ ଅତିଥି ଭାବରେ ସମସ୍ତେ ଆମେ ମାନିଲେ ଏବଂ ମଞ୍ଚାସୀନ ହେଲେ ଏକ ମିନିଟ୍ ପାଇଁ ହେଉ ମଧ୍ୟ ସଭାର ଡେକୋରମ ରହୁ ମୁଁ ଏକଥା କହିଲି ମଙ୍ଗ ମୋରି ଆଡ଼ିକି ସେ କଥାଟା ଆଣିଲା ମୁଁ ଏଇଥିପାଇଁ ଗୋଟିଏ ପଦ କହିବାକୁ ଚିନ୍ତା କଲି ଏଠି ଅଛନ୍ତି ଚନ୍ଦ୍ରଶେଖର ବାବୁ ମୋ ବନ୍ଧୁ ଅଛନ୍ତି ରାଉତ ମହୋଦୟ ଯାହାଙ୍କ ଜନ୍ମଦିନ ଆମେ ପାଳନ କରୁଛୁ ବହୁତ କଥା ଥିଲା ପାଲା କିଭଳି ଆଗକୁ ବଢ଼ିବ ସେଥିପାଇଁ କର୍ମଶାଳାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି ଏ କଥା ଶ୍ରେଣୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଗତ ବର୍ଷଠାରୁ ଆରମ୍ଭ କରିଥିଲା ମାତ୍ର 2 ଦିନ କର୍ମଶାଳା ଭୁବନେଶ୍ୱରରେ ହୋଇଥିଲା ସେଠି ଯୁବପିଢ଼ିର କିଛି ଗାୟକମାନଙ୍କୁ ନିଆଯାଇଥିଲା ମାତ୍ର ଓଡ଼ିଶାରୁ 60 ଜଣ ଗାୟକ ସେ ଜାଗାରେ ଉପସ୍ଥିତ ଥିଲେ କିନ୍ତୁ ବହୁତ ମୋତେ ଖୁସି ଲାଗିଲା ସେଦିନ ପ୍ରଥମେ ମୋତେ ପ୍ରଶ୍ନ ପଚାରିବାକୁ କହିଥିଲେ ସଭାପତି ମହାଶୟ କହିଲେ ଲମ୍ବୋଦର ବାବୁ ଆଗେ କହନ୍ତୁ ମୁଁ ସେ କଥା କହିବାର ସମୟ ନାହିଁ ମୁଁ ଏଇଥିପାଇଁ କହିଲି ଗାୟକ ଆନନ୍ଦ ବସନ୍ତ ରାଉତ ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍ତି ଏ ପାଲା ଯୋଗ ତାଙ୍କ ପାଖରେ ନିଶ୍ଚିତ ଭାବରେ ଋଣୀ ରହିବ ମୁଁ ବାରମ୍ବାର ମଥାନତ ପ୍ରଣାମ ଜଣାଉଛି ଆ ଗାୟକ ଆନନ୍ଦ ବସନ୍ତ ରାଉତଙ୍କ ପାଦରେ ତାଙ୍କର ଜନ୍ମଦିନରେ ସେ ଜନ୍ମଦିନକୁ ଖୁସିରେ ଆଡ଼ମ୍ବରେ ନବାଳି ସେ ବି ଜଣେ ଶିକ୍ଷକ ଥିଲେ ଜୀବନରେ ଯିଏ ବୃତ୍ତି ଭାବରେ ଶିକ୍ଷକ ଭାବରେ ଗ୍ରହଣ କରିଥିଲେ କିନ୍ତୁ ବ୍ରତ ହୋଇଥିଲା ପାଲା ସେଇ ପାଲାକୁ ତାଙ୍କ ଜନ୍ମଦିନରେ ସେ ଏଠି କରୁଛନ୍ତି ଆଉ ଜନ୍ମଦିନ ପାଳନ କରି ପାଲାରେ ଡେମୋନଷ୍ଟ୍ରେସନ୍ ମୁଁ ମଙ୍ଗକୁ କହିଲି ମଙ୍ଗ ଯାଇପାରୁନି ଦୁଃଖ ପ୍ରକାଶ କରୁଛି ପାଲାରେ ବୁଲି ବୁଲି ସମୟ ଯାଉଛି ସିଏଲ ତ ସିଆଡ଼େ ପଳାଉଛି ଆଜି ତ ଶନିବାର ମୁଁ ଯାଇପାରିବିନି ପ୍ରାୟ 3ଟା ବେଳ ପରେ ଯିବି କାହିଁକି ଏ କଥା କହୁଥିଲି ନା ପାଲାରେ ଡେମୋନଷ୍ଟ୍ରେସନ୍ ନିହାତି ସମସ୍ତେ ଜାଣିବା ଦରକାର ଏପର୍ଯ୍ୟନ୍ତ ଚାମର କେମିତି ଦିଆଯାଏ ଆଜି ଭଉଣୀ ନିରୁପମା ଏ ବାମପଟେ ବୁଲିଲେ ଆପଣମାନେ ଦେଖିଥିବେ ଆମେ ସମସ୍ତେ ଏଯାବତ ଡାହାଣ ପଟେ ବୁଲୁଛି ଚାମର ଦେଲାବେଳେ ଆପଣ ମନେ ରଖନ୍ତୁ ଏ କଥା ମୁଁ କହିବାର ସମୟ ନାହିଁ ଆମର ଧୈର୍ଯ୍ୟ ନାହିଁ ଆମେ ସେତିକି ଶୁଣିବାରେ ଏଇଥିପାଇଁ କହୁଥିଲି ଯେ ଡେମୋନଷ୍ଟ୍ରେସନ୍ ନିହାତି ଦରକାର ଭଉଣୀ ପାଲା ଗାଇଲା ବେଳେ ବି ଆଉ ଗୋଟେ କଥା ଆମ ଗୁରୁ କହୁଥିଲେ ଆମେ ଝାଞ୍ଜ ମୃଦଙ୍ଗ ବାଡ଼େଇବାରେ ଯେଉଁ ଅଧଘଣ୍ଟା ନେଉଛି ଏତେ ସମୟ ନେବାର ଆବଶ୍ୟକତା ନାହିଁ ଯେଉଁମାନେ ପ୍ରାର୍ଥନା ଚ୍ୟାନେଲ ଅନ୍ୟାନ୍ୟ ଚ୍ୟାନେଲ ଅନ୍ୟାନ୍ୟ ପାଲା ମହୋତ୍ସବରେ ପାଲା ଗାଉଛନ୍ତି ଲୋକ ବିରକ୍ତି ହେଉଛନ୍ତି ଝାଞ୍ଜକଳ ବହୁତ ବାଡ଼େଇବାରେ ଯେତିକି ଆଜି ତ ଏ ଭାଇ ଯେତିକି କାଟୁଥିଲେ ମୁଁ ଦେଖୁଛି ବହୁତ ବଢ଼ିଆ ଆମ ଏ ବାଇକ ବନ୍ଧୁ ଯିଏ ହରିଭାଇଙ୍କର ବାଇକ କମ୍ ସମୟ ଭିତରେ ଝାଞ୍ଜଖୋଳ ଦେଇ ଯେତେ ଆମେ ଭଲ ଭଲ ନୂଆ ନୂଆ ତଥ୍ୟ ମୋତେ ହରିଭାଇଙ୍କ ପାଲା ଅତ୍ୟନ୍ତ ଆନନ୍ଦ ଲାଗିଲା ମୁଁ ଆଗରୁ ତାଙ୍କ ପାଲା ଦେଖିଛି ଏତେ ଭଲ ଲାଗୁନଥିଲା ଆଜି କେହି ଭଲ ଲାଗୁଥିଲା ଯେତେ କମ୍ ସମୟରେ ଭଲ ଭଲ ତଥ୍ୟ ଆମେ ଲୋକଙ୍କୁ ଦେଇପାରିବା ସାମାଜିକ ଶିକ୍ଷା ଦେଇପାରିବା ସମାଜକୁ ବାର୍ତ୍ତା ଦେଇପାରିବା ବିଶ୍ୱକୁ ବାର୍ତ୍ତା ଦେଇପାରିବା ତେବେ ଦିନେ ଥିଲା ଏ ଟେଷ୍ଟ ମ୍ୟାଚ୍ ମାନେ ଅନିର୍ଦ୍ଦିଷ୍ଟ ବଲ୍ ପଡ଼ୁଥିଲା ତାପରେ ସେମାନେ ତାକୁ ଆଉ ଟିକିଏ ମନୋରଞ୍ଜନ କରିବା ପାଇଁ 50 ଓଭରିଆ କଲେ ଏବେ 20-20 କଲେଣି ଆଉ କେତେଦିନ ପରେ ଆପଣ ଦେଖନ୍ତୁ 10-10 ହେବ 10-10 ହେବ କାହିଁକି ନା ସେମାନେ ଲୋକଙ୍କୁ ପରିବର୍ତ୍ତନ କରୁଛନ୍ତି ଆମେ କିନ୍ତୁ କହୁଛୁ ଆମେ ପରିବର୍ତ୍ତନ ହେବାନି ନା ଆମେ ପରିବର୍ତ୍ତନ ହେଲେ ପାଲା ଆଗକୁ ଯିବ ଏ କଥା ସବୁ ପାଲାକାର ପାଲାକୁ ଭଲ ପାଉଥିବା ପାଲା ପରେ ଉପକୃତ ହେଉଥିବା ଭାଇମାନେ ମନେ ରଖିଲେ ପାଲା ନିଶ୍ଚିତ ଆଗକୁ ଯିବ ଜୟ ସତ୍ୟନାରାୟଣ ସ୍ୱାମୀଙ୍କୁ ଜଣେ ଯୁବ ପ୍ରତିଭାଙ୍କ ପାଖରୁ ଆମେ କେହି ପଦ କଥା ଶୁଣିଲା ପରେ ଆଉ ଜଣେ ଯୁବ ପ୍ରତିଭା ପାଖକୁ ଆମେ ଯିବା ସେ ହେଉଛନ୍ତି ଜଣେ ସଫଳ ଗାୟକ ଜଣେ ସଫଳ ମଣିଷ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାଢ଼ୀ ମହୋଦୟ ମାତ୍ର ଅଳ୍ପ ସମୟ ଭିତରେ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ ନମ ସଭାଭ୍ୟ ସଭାପତି ଭ୍ୟଶ୍ଚ ନମ ସମସ୍ତଙ୍କୁ ପ୍ରଣାମ ପୁରୀ ଜିଲ୍ଲାର ଅନନ୍ୟ ପ୍ରତିଭାଧର ଗାୟକ ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଲେ ଗତ ବର୍ଷ ମୁଁ ଆସିଥିଲି ଏ ବର୍ଷ ମଧ୍ୟ ଆସିଛି ହଠାତ୍ ବନ୍ଧୁ ମୋତେ ଟାଣି ଆଣି ଏଠି ବସେଇଦେଲେ ବନ୍ଧୁ ମୋର କହିଲେ ଆମେ କଥା ଉପରକୁ ଆସୁଛି ବନ୍ଧୁ ମୋର କହିଲେ ଆମେ ପାଲାକାରମାନେ ଆମେ ମାନିବା ଉଚିତ ଆମେ କରିବା ଉଚିତ କେହି ଆଜ୍ଞା ଆମେ ମାନିବାବାଲା ନୁହେଁ ମୁଁ ମୋ ଢଙ୍ଗରେ ପାଲା କରିବି ବନ୍ଧୁ ମୋର ତାଙ୍କ ଢଙ୍ଗରେ କରିବେ ବନ୍ଧୁ ତାଙ୍କ ଢଙ୍ଗରେ କରିବେ
ଆଜି ଦିନରେ ଗୁରୁକଳ୍ପ ବସନ୍ତ ରାଉତ ମହୋଦୟ ତାଙ୍କ ଜନ୍ମଦିନରେ ଗୋଟେ ଦୁଃଖ କଥା ମୁଁ କହିବି। ସଂସ୍କୃତି ସାରଥି ଉପାଧି ଦେଇଛି ଆମ ପରିଷଦ ଶ୍ରୀମଦ ବାବା ବଳିଆଙ୍କୁ ମାର୍ଗଦର୍ଶକ। ସେ ପ୍ରଥମ ମାର୍ଗଦର୍ଶନ ଦେଲେ ଜଗତ କଲ୍ୟାଣକାରୀ ପାଲାକାର। ପ୍ରଥମେ ଗାୟତ୍ରୀ ମନ୍ତ୍ର ଟିକେ ପଢ଼ନ୍ତୁ, ଥରେ ହଉ, ଦୁଇଥର ହଉ, ତିନିଥର ହଉ, ପ୍ରାୟ ପାଲାକାର ଆମେ ସମସ୍ତେ ଅଛନ୍ତି, କିଏ ପଢ଼ୁଛି? ସେ କହିକି ତାଙ୍କ ବାଟରେ, ଆମେ ପାଲାବାଲା ଆମ ବାଟରେ। ତେଣୁ ପୂଜ୍ୟ ପୂଜାର ପରମ୍ପରା ଆଜି ଦିନରେ ଆମେ ଗୁରୁଙ୍କୁ ସମ୍ମାନ ଦେବା, ଗୁରୁଙ୍କର ଜୟନ୍ତୀ ପାଳିବା, ଗୁରୁଙ୍କ ପାଇଁ ଆମେ ବ୍ରତୀ ହେବା। ଗୁରୁମାନେ ଆସିଲେ ତାଙ୍କ କଥା ସେ କହିଦେଇଗଲେ, ଆମେ ଶୁଣିଗଲେ, କିନ୍ତୁ ନିଜ ଜୀବନଚର୍ଯ୍ୟାରେ ଯଦି ଆମେ ତାକୁ ବ୍ୟବହାର କରନ୍ତେ, ଗାୟତ୍ରୀ ମନ୍ତ୍ରଟିଏ ପଢ଼ିବା ପାଲାକାର ପ୍ରଥମ ପର୍ଯ୍ୟାୟରେ ଯଦି ପଢ଼ିଲେ ଜଗତ କଲ୍ୟାଣ ହେବ, ଆମ ପାଲାକାରମାନଙ୍କର ମଧ୍ୟ କିଛି ଉନ୍ନତି ସାଧିତ ହେବ। କିନ୍ତୁ ପ୍ରାୟ ହାତ ଗଣତି 10 ଜଣ କି 12 ଜଣକୁ ଛାଡ଼ିଲେ ଆଉ କେହି ଆମେ ପଢ଼ୁନେ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଯେଉଁ ଗାୟକମାନେ କିମ୍ବା ଯେଉଁ ବିଦ୍ୱାନମାନେ, ଯେଉଁ ପୂଜ୍ୟପାଦମାନେ ଆମକୁ ଯାହା ମାର୍ଗଦର୍ଶନ ଦେଉଛନ୍ତି, ଆମେ ସେ ପଥରେ ପଥିକ ହେଲେ ଆଜି ଦିନ ସଫଳ ହେବ। ଏତିକି କହି ମୁଁ ମୋର ବାଣୀକି ବିଶ୍ରାମ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତରେ ପାଲାରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଖାଲି କଥାରେ କହିଦେଲେ ହେବନି, ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ, ଯାହା କହୁଥିଲେ ଚନ୍ଦ୍ରଶେଖର ଭାଇ। ନିବେଦନ କରିବି, ଅନେକ ଜାଜଲ୍ୟମାନ ପ୍ରତିଭା, ଜଣେ ସଫଳ ଗାୟକ, ଜଣେ ସଫଳ ଶିକ୍ଷାବିତ୍, ଶ୍ରୀଯୁକ୍ତ ବଂଶୀଧର ଦାସ ମହୋଦୟଙ୍କୁ ଦୁଇ ପଦ ବାର୍ତ୍ତା ରଖିବି। ସମ୍ମାନ୍ୟ ମୋର ସଭାପତି ମହୋଦୟ, ଆଜିର କହ୍ନେଇ ଯାହା ଲାଗି ଆଜି ଏସବୁ ଆୟୋଜନ, ଜନ୍ମୋତ୍ସବର ଉଦ୍ଗାତା ନିଜେ ସେ ରାଉତ ମହୋଦୟ, ଆଉ ମୋର ମଞ୍ଚାସୀନ ସମସ୍ତ ସମମର୍ମୀ ବନ୍ଧୁଗଣ, ପାଲା ପ୍ରିୟ ଆଉ ପାଲାକୁ ପେଶା କରିଥିବା, ନିଶା ଭାବରେ ଗ୍ରହଣ କରିଥିବା ମୋର ସମସ୍ତ ପାଲାକାର। ବସନ୍ତ ରାଉତ ମହୋଦୟ ଜଣେ ଶିକ୍ଷକ, ଯିଏ ପେଶାରେ କିନ୍ତୁ ନିଶାରେ ହେଉଛନ୍ତି ପାଲାବାଲା, ଯେଉଁ ନିଶାଟା ତାଙ୍କୁ ଜମା କେବେ ବି ଛାଡ଼ୁନି, ଏବେ ଛାଡ଼ିବନି, କେବେ ବି ଛାଡ଼ିବନି। ମନ ରାଇଜରୁ ଜନ୍ମଲାଭ କରିଛି ପ୍ରଶିକ୍ଷଣ ଶିବିର, ସେ ଆଜି ଏ ଜାଗାରେ ପାଦ ଦେଇଛି। ଯେଉଁ କଥା ମୋର ଚନ୍ଦ୍ରଶେଖର ଭାଇ କହିଲେ, ଲମ୍ବୋଦର ଭାଇ କହିଲେ, ସେ ଚିନ୍ତା କରୁଛନ୍ତି ଏମିତି ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ତିଆରି କରାଯାଉ, ଯାହାକୁ ସମସ୍ତେ ଭିତ୍ତି କରି ପାଲା ପରିବେଷଣ କରିବେ, ଏଇଟା ଶୃଙ୍ଖଳିତ ହେବ, ଠିକ୍ ସଂଯମ ରକ୍ଷା କରିବ, ଆଉ ଯେମିତି ଡେକୋରମ ମେଣ୍ଟେନ ହେଲେ ଆମକୁ ସବୁ ଭଲ ଲାଗୁଛି, ଯେମିତି ନିର୍ଦ୍ଦିଷ୍ଟ ୟୁନିଫର୍ମ ସମସ୍ତଙ୍କର ଆକର୍ଷଣୀୟ, ସେମିତି ପାଲା ଗୋଟେ ୟୁନିଫର୍ମିଟି ମେଣ୍ଟେନ୍ କରୁ। ତେବେ ନିଜସ୍ୱ ମତାମତରେ ମୁଁ ଆକୁ ସ୍ୱାଗତ କରୁଛି। ଟିକେ ରୁଚି ଅଲଗା ହେଲେ, ସବୁଦିନ ଆଳୁ ଡାଲି ତରକାରୀ ଭଲ ଲାଗେନି, ସେ ଯେମିତି ଟେଷ୍ଟଟା ଅଲଗା ହେବା ପାଇଁ ଆମେ ତାକୁ ପରିବର୍ତ୍ତନ କରିକି ରୋଷେଇ କରୁଛେ, ବୋଧେ ଇଏ ପାଲାରେ ପରିବର୍ତ୍ତନ ଆମ ସମାଜ ଚାହୁଁଛି। ଚୌପଦି ଚୌତିସାରୁ ବର୍ତ୍ତମାନ ଆସି ପହଞ୍ଚିଲାଣି ସମୀକ୍ଷା ସମାଲୋଚନା ପାଲା। ରାଉତଙ୍କର ମନସ୍କାମନା ହୁଏତ ଭବିଷ୍ୟତରେ ସ୍ଥିର ହେବ, ତେବେ ସମୟ ତା'ର ଉତ୍ତର ଦେବ। ମୁଁ ମୋର ବକ୍ତବ୍ୟକୁ ସଂକ୍ଷିପ୍ତ କରିବାର ଲକ୍ଷ୍ୟ ରହି ଏତିକି କହିବି, ଆମେ ସମସ୍ତେ ପୂର୍ବସୂରୀମାନଙ୍କୁ ଅନୁସରଣ କରିବା, ମୌଳିକତା ରହୁ, ମୌଳିକତା ତୁଟିଗଲେ ସ୍ୱାଦ କମିଯିବ। ଜୟ କଳା। ଅନେକ ଅନେକ ଶୁଭେଚ୍ଛା, ଖୁବ୍ ସୁନ୍ଦର ମତ ଉପସ୍ଥାପନ କରୁଥିଲେ ଆମ ସମସ୍ତଙ୍କର। ସେ ଗୋଟାଏ କଥା, ପାଲାରେ ପ୍ରଶିକ୍ଷଣ ତା'ର ଆବଶ୍ୟକତା ଅଛି, କିଛି ନୀତିନିୟମର ଆବଶ୍ୟକତା ଅଛି, ଏବଂ ଯେଉଁ ସିଲାବସ୍ ପ୍ରସ୍ତୁତ ହୋଇଥିଲା ସେ ସିଲାବସ୍ର କାର୍ଯ୍ୟକ୍ରମ ଆମେ ସମସ୍ତେ ଜାଣିବା ଉଚିତ ବୋଲି ଆମେ ଏଇ କଥା ଶିଖିଲେ ଜାଣିଲେ। ଏଥିଭିତରେ ନିବେଦନ କରିବି, ଆଜିର ଯେଉଁ ଉଦ୍ଘାଟକ ଥିଲେ ଏବଂ ପଶ୍ଚିମ ଓଡ଼ିଶା ପାଲା ଜଗତର ଯିଏ ପ୍ରତିଷ୍ଠାରେ ଯିଏ ଉପଦେଷ୍ଟା ଭାବରେ ନିଜର କାର୍ଯ୍ୟ ଅବ୍ୟାହତ ରଖିଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରତାପ କୁମାର ବେଚି। ନିବେଦନ କରିବି, ଦୁଇ ପଦ କଥା ରଖିବି। ଏଇ ଶୁଭ ଅବସରରେ ମୋତେ ଦୁଇ ପଦ କଥା କହିବାକୁ ସୁଯୋଗ ଦେଇଥିବାରୁ ମୋର ଜୀବକମାନଙ୍କୁ ମୁଁ ଧନ୍ୟ ମନେ କରୁଛି। ହେ ସଜ୍ଜନ ମଣ୍ଡଳୀ, ଆପଣ ଏ ପାଲାକଲାକୁ ଆଗକୁ ନେବାକୁ ହେଲେ ପ୍ରଥମରେ କର୍ମ କରନ୍ତୁ। କର୍ମ ଏହାର ମୂଳ ବୀଜ, ବୃକ୍ଷଙ୍କୁରୁ ହୁଏତ ଯେ କର୍ମଟି ନାନା ଗତି କରେ, କର୍ମକୁ ବିଧାଟା ନପାରେ। ଆପଣ ଏମିତି ପାଲା କରନ୍ତୁ, ଦେଖନ୍ତୁ ସୁଦର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ମୁଁ ଆପଣଙ୍କର ପାଲାକଲା ଦେଖିବାକୁ ମୁଁ ଆସିଛି। ମୁଁ ଗୋଟେ ପାଲାବାଲା ନୁହଁ, ମୁଁ ପାଲାକଲାକୁ ଏତେ ଭଲ ପାଏ,
କୁମେଲ ସିଙ୍ଗାରେ ଆମର ଚନ୍ଦ୍ରଶେଖର ପାଢ଼ି ପାଲା କରୁଥିଲେ, ମୁଁ 600 କିଲୋମିଟର ପାଲା ଦେଖିବାକୁ ଯାଇଥିଲି। ପାଲାରେ ଏତେ ମାଧୁର୍ଯ୍ୟତା ଅଛି, ଏତେ ଶିକ୍ଷା ଅଛି, ଏତେ ଜ୍ଞାନ ଅଛି, ଏତେ ବୈରାଗ୍ୟ ଅଛି। ଏଇଠି ଧର୍ମ ଅନୁଷ୍ଠାନ ଅଛି, କର୍ମ ଅନୁଷ୍ଠାନ ଅଛି, ମାନ ମର୍ଯ୍ୟାଦା ସବୁକିଛି ଅଛି। ପାଲାବାଲା ପାଲାବାଲାଙ୍କୁ ଡକେଇବେ, ଯଜମାନ ଆପଣଙ୍କୁ ସୁପଲ ପାଳିଙ୍କି ଦେଇ ପାଲା କରେଇବେ, ପଇସା ଦେବେ, ତାଙ୍କର ଖାଇବ, ତାଙ୍କର ଗାଇବ। ଯଦି ପାଲା ଭଲ ନହେଲେ କ'ଣ ପାଲା ଦେଖିବେ? ପାଲାକୁ ମର୍ଯ୍ୟାଦାର ସହିତ ଆପଣମାନଙ୍କୁ ଶିକ୍ଷା, ପାଲିଆ ଗାୟକ ବାୟକ ସମସ୍ତେ ଏକାଠି ହୋଇ ସମସ୍ତେ ହୋଇ ଏକମୁଖ ଡାକନ୍ତି ନାରାୟଣ ରଖ। ଏଇ ଅନୁଷ୍ଠାନକୁ ବଜାଇ ରଖିବାକୁ ହେଲେ ଆମକୁ ଏକାଠି ହେବାକୁ ପଡ଼ିବ। ଗୁରୁ ଗୁରୁଜନମାନେ ଯେଉଁ କଥା କହିକି ଯାଇଛନ୍ତି ତାଙ୍କର ମାନି, ତାଙ୍କର କଥା ମାନି ଆମେ ଚଳିବାକୁ ପଡ଼ିବ। ଏଇଆ କହି ମୁଁ ମୋର ବକ୍ତାକୁ ସମାପ୍ତ। 1996 ଉତ୍କଳ ପାଲା ମହୋତ୍ସବ ଆରମ୍ଭ କରି ଓଡ଼ିଶାର ପ୍ରତିଟି ଜାଗାରେ ଏଇ ମନ୍ତ୍ରକୁ ପ୍ରଚାରିତ କରିବା ପାଇଁ ଯିଏ ସ୍ୱପ୍ନ ଦେଖିଥିଲେ ଏବଂ ଯାହାଙ୍କର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି, ସେ ହେଉଛନ୍ତି ଗାୟକ ଆନନ୍ଦ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତ ମହୋଦୟ, ଯାହାଙ୍କ ପାଇଁ ଏସବୁର ଆୟୋଜନ, ଯାହାଙ୍କ ପାଇଁ ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ। ନିବେଦନ କରିବି ଆଜିର ସୁନ୍ଦର ସଭାରେ ଦୁଇ ପଦବାର୍ତ୍ତା ରଖିବେ। ମଞ୍ଚାସୀନ ଅର୍କମଣ୍ଡଳ ସଭାପତି ଉପେନ୍ଦ୍ର ବାବୁ, ଆମର ସ୍ୱତନ୍ତ୍ର ଅତିଥି ପଶ୍ଚିମ ଓଡ଼ିଶାରୁ ଆମ ନିମନ୍ତ୍ରଣ ରକ୍ଷା କରି ଆମକୁ ଉତ୍ସାହିତ କରିଛନ୍ତି, ଆନନ୍ଦ ଦେଇଛନ୍ତି ପ୍ରତାପ ବେଜୀ ମହୋଦୟ। ମୋ ପାଖରେ ଅଛନ୍ତି ମୋ ଗାଁର ପୁଅ ବ୍ରଜବାବୁ, ଯିଏ ସଦାବେଳେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ନିଜକୁ ସଦାବେଳେ ସାମିଲ କରିଥାନ୍ତି। ମୁଁ ଆଜି ବହୁତ ଖୁସି ହେଲି ସେ ମୋ ପାଖରେ ମୁଁ ତାଙ୍କୁ ପାଇକିରି। ସେ ଆମ ପାଲା ଗହଣରେ କେବେ ଥରେ ମଞ୍ଚାସୀନ ହେବେ ଏ ଭାବନା ମୋ ମନ ଭିତରେ ଥିଲା, ଯାହା ହେଉ ପ୍ରଭୁ ସତ୍ୟନାରାୟଣ ତାକୁ ତାକୁ ପୂର୍ଣ୍ଣ କରିଦେଲେ। ଆଉ ମୋ ପାଖରେ ଅଛନ୍ତି ବଂଶୀଧର ସାର୍, ଆମର ଲମ୍ବୋଦର ବାବୁ, ଏମାନେ ସମସ୍ତେ ଯୁବ ଗାୟକ ପ୍ରଗତିଶୀଳ ହେବା ଉଚିତ। ବର୍ତ୍ତମାନ ପାଲା କ୍ଷେତ୍ରରେ ଏକ ପ୍ରଗତିଶୀଳ ଚିନ୍ତାଧାରାକୁ ପ୍ରୟୋଗ କରିବା ପାଇଁ ଆମର ଯେଉଁ ଉଦ୍ୟମ ରହିଛି, ଏ ଉଦ୍ୟମ ମୋର ନୁହଁ, ଆମ ସମସ୍ତଙ୍କର। ଜଣେ ବ୍ୟକ୍ତି ସେ ଶକ୍ତି ହୋଇଯାଏ ସେତିକିବେଳେ ଯେତେବେଳେ ତାର ମନର ଭାବନା ସମସ୍ତଙ୍କ ମନର ଭାବନା ସହିତ ମିଶିଯାଏ, ସେଇଠି ବ୍ୟକ୍ତି ବ୍ୟକ୍ତି ମିଶିଲେ ଶକ୍ତି ହୋଇଯାଏ। ଯାହା ବର୍ତ୍ତମାନ ପ୍ରତାପଜୀ ମହୋଦୟ କହୁଥିଲେ ଯେ ଆମେ ସମସ୍ତେ ଏକାଠି ବସିବା, ଏକାଠି ବସିଲେ ଏକାଠି ଭାବିବା। ଗୁରୁ ଗଙ୍ଗାଧର ସେ କଥା କହୁଥିଲେ, ଆମେ ବସିଲେ କିଛି ଭାବିବା, ପାଞ୍ଚ କଥା ଭାବିଲେ ଦୁଇ କଥା ଚିନ୍ତା କରିବା, କରିବା ପାଇଁ ଦୁଇ କଥା କରୁ କରୁ ଗୋଟାଏ କଥା ହୋଇପାରେ। ତେଣୁ ଆଗ ବସିବା ଦରକାର, ତେଣୁ ବସିବା ଭିତରେ ଆଗ ସମସ୍ତଙ୍କର ଭାବନାର ସମନ୍ୱୟ ସୃଷ୍ଟି ହୁଏ। ତେବେ ଯାହା ହଉ, ଆମକୁ ଏ ପର୍ଯ୍ୟନ୍ତ ଉତ୍ସାହିତ କରି ଆସିଥିବା, ଆମ ସହିତ ସେୟାରିଂ କରିଥିବା ସମସ୍ତ ବନ୍ଧୁ ଗାୟକ ବାୟକ ପାଳିଆ ଗାୟିକା ସମସ୍ତ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଇବି। ଆମ ଏ କାର୍ଯ୍ୟକ୍ରମକୁ ଆପଣମାନେ ସଫଳ କରିଛନ୍ତି, ପାଗ ପ୍ରତିକୂଳ ହେଲେ ବି ଆପଣମାନଙ୍କର ଉପସ୍ଥିତି ଆମକୁ ଆନନ୍ଦ ଦେଇଛି। ବିଶେଷ ଭାବରେ ମୁଁ ଅନୁଗୃହୀତ ହେବି ପ୍ରତାପ ବେଜୀଙ୍କ ପାଖରେ, ସିଏ ତାଙ୍କର 10 ଜଣ ଲୋକଙ୍କୁ ସାଙ୍ଗରେ ଆଣି ଗାଡ଼ି ଆଣିକରି ଆସିଛନ୍ତି। ମୁଁ କାଲି ରାତି ସାରା ଅନିଦ୍ରା, ସିଏ କେତେବେଳେ ପହଞ୍ଚିବେ ତାଙ୍କ ଫୋନ୍ ଲାଗୁନାହିଁ। ପୁଅ ଗୋପାଳ ବାବୁଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟ କରୁଛି, ତେବେ ଯାହା ହେଉ ସେ ଆମ ପାଖରେ ପହଞ୍ଚିଲେ ସେ ସ୍ୱପ୍ନ ଆମର ସଫଳ ହେବ। ତେଣୁ ସମସ୍ତ ବନ୍ଧୁମାନଙ୍କର ଆଜି ବର୍ତ୍ତମାନ ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରିଛୁ, ଯେଉଁ ଉପାଧି ପ୍ରଦାନ କରିବୁ, ଯେହେତୁ ଏଇଟା ଆମର ଗୋଟେ ତାଲିମ ଏବଂ ଗବେଷଣା କେନ୍ଦ୍ର, ତେଣୁ ଏଇଥିରେ ଆମର ବାଇଲେରେ ଆମେ ସେୟା କରିଛୁ। ଜଣେ ଗାୟକଙ୍କୁ ପ୍ରତିବର୍ଷ ଜଣେ ଗରିଷ୍ଠ ବରିଷ୍ଠ ଜଣେ ପ୍ରାଜ୍ଞ ବିଜ୍ଞ ଗାୟକଙ୍କୁ ଆମେ ଗୋଟେ ଉପାଧି ଦେବୁ, ସେ ଉପାଧି ହେଉଛି ସଂସ୍କୃତି ଜ୍ୟୋତି, ଏବଂ ଗାୟକ ଆନନ୍ଦ ପ୍ରତିଭା ସମ୍ମାନ ଦିଆହେବ, କବି ସ୍ୱର ଭାରତୀ ସ୍ମୃତି ସମ୍ମାନ ଦିଆଯିବ, ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ସ୍ମୃତି ସମ୍ମାନ। ଏ ସମ୍ମାନଗୁଡ଼ିକ ଆଜି ଆମେ ଯେଉଁ ପ୍ରତିଭାମାନଙ୍କୁ ଦେବୁ ସେମାନେ ସେଥିରେ ବିମଣ୍ଡିତ ହେବେ, ଖୁସି ହେବେ, ଏବଂ ପରପାରିରେ ସେଇ ଆଦର୍ଶ ପୁରୁଷ ଗୁରୁ ଗଙ୍ଗାଧରଙ୍କର ଆତ୍ମାଟା ଏ ଇଥର ଭିତରେ ବୁଲୁଛି, ତେଣୁ ସେ ନିଶ୍ଚିତ ଭାବରେ ଶାନ୍ତି ପାଇବେ। ଆପଣମାନେ ଆଗାମୀ ଦିନରେ ଆମ ସହିତ ଆହୁରି ମିଶିବେ। ଆମର ସିଲାବସ୍ କାର୍ଯ୍ୟକ୍ରମ ଆଜି ଉନ୍ମୋଚିତ ହୋଇପାରୁନାହିଁ, କାରଣ ରାଜ୍ୟସ୍ତରୀୟ ଅତିଥିମାନେ ଆଜି ପହଞ୍ଚିପାରିଲେନି, ଅମୀୟ ପଟ୍ଟନାୟକ ପହଞ୍ଚିପାରିଲେନି, କେ ସି ନାୟକ ପହଞ୍ଚିପାରିଲେନି, ପିଟିଆଇ ସଂସ୍ଥାର ଜଣେ ମାନେ ବିଶିଷ୍ଟ ଲୋକ ଥିଲେ ସେ ପହଞ୍ଚିପାରିଲେନି, ଆମ ରାଜ୍ୟ ପରିଷଦର ସଭାପତି ମଦନ ମୋହନ ଜେନା ମହୋଦୟ ସେ ମଧ୍ୟ ପହଞ୍ଚିପାରିଲେନି। ତେଣୁ ଏ 3 ଜଣଙ୍କର ଅନୁପସ୍ଥିତି ଆମକୁ ବାଧିଲା, ବିଶେଷ କରି ଆମ ଅନୁଷ୍ଠାନର ସଭାପତି ଯେ ଏନ୍ ଏ ଶାହା ଆନସରୀ ମହୋଦୟ, ସେ ବର୍ତ୍ତମାନ ତାଙ୍କର ସେ ମିଡ଼ିଆ ଲୋକ,
ତାଙ୍କ ଭିତରେ ସବୁ ବନ୍ଧୁମାନେ ଆସିଛନ୍ତି, ସିଏ ମିଟିଂ ଛାଡ଼ିକି ଆସିପାରୁନାହାନ୍ତି। ତେବେ ଯାହା ହଉ, ଆମେ ଏଇମାନଙ୍କ ଭିତରେ ଯେଉଁ ବନ୍ଧୁମାନେ ଅଛନ୍ତି, ସେଇମାନଙ୍କ ହାତରୁ ଯେଉଁ ବନ୍ଧୁମାନେ ଆଜି ସମ୍ମାନ ଗ୍ରହଣ କରିବେ ସେଥିରେ ଖୁସି ହେବେ। ଏହା ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଆମର ସବୁ ଡକ୍ୟୁମେଣ୍ଟେସନ୍ ହେବ, ଆର୍ କ୍ୟାସେଟ୍ ତିଆରି ହେବ। ପରବର୍ତ୍ତୀ ଦିନରେ ଆପଣ ଯେଉଁମାନେ କ୍ୟାସେଟ୍ ନେବାକୁ ଚାହିଁବେ, କ୍ୟାସେଟ୍ ଆପଣ ଯୋଗାଇ ଦିଆଯିବ। ଯେଉଁମାନେ ସମ୍ବର୍ଦ୍ଧିତ ପ୍ରତିଭା, ଅନ୍ତତଃ ସେମାନେ କ୍ୟାସେଟ୍ ନେବା ଉଚିତ, କାରଣ ଏଇଟା ଦ୍ୟାଟ୍ ସୁଡ୍ ବି ଡକ୍ୟୁମେଣ୍ଟେଡ୍, ତାଙ୍କ ଜୀବନରେ ଏଇଟା ଡକ୍ୟୁମେଣ୍ଟେସନ୍। ଆଜି ଶହଶହ ବର୍ଷଣୀ ପାଲା ଚାଲିଛି, କିନ୍ତୁ ପାଲାରେ କିଛି ଡକ୍ୟୁମେଣ୍ଟ ନାହିଁ, କିଛି ତଥ୍ୟ ନାହିଁ, ଲିପିବଦ୍ଧ ତଥ୍ୟ କିଛି ନାହିଁ। କେତେ କେତେ ପ୍ରାତଃସ୍ମରଣ ଗାୟକମାନେ ଅଛନ୍ତି, ଯେଉଁମାନେ ଦର୍ଶକମାନେ କହନ୍ତି, ଆମେ ଦେଖିଥିଲୁ ହରିନାଥଙ୍କ ପାଲା, ଆମେ ଦେଖିଥିଲୁ ବୈଷ୍ଣବ ପ୍ରଧାନଙ୍କ ପାଲା, ଆମେ ଦେଖିଥିଲୁ ମାନେ ଗାୟକ କେଶରୀ, ଗାୟକ ଶେଖର, ଗାୟକ ଚୂଡ଼ାମଣି, ନିରଞ୍ଜନଙ୍କର ଗାୟକ ଶିରୋମଣି, ଗାୟକ ସମ୍ରାଟ ବିଶ୍ୱନାଥ ପଡ଼ଯୋଶୀ। କିଛି ତଥ୍ୟ ନାହିଁ, କିଛି ତଥ୍ୟ ନାହିଁ। ଆମେ 1997 ଏଇ କୋଣାର୍କ ନାଟ୍ୟମଣ୍ଡପରେ ବିଶ୍ୱନାଥ ପଡ଼ଯୋଶୀଙ୍କୁ ଡାକିକିରି ସମ୍ମାନିତ କରିଛୁ, ନିରଞ୍ଜନ ଏଇ ଆମର ପରମାନନ୍ଦ ଶରଣଙ୍କୁ ସମ୍ମାନିତ କରିଛୁ, ବଂଶୀଧର ମହାପାତ୍ରଙ୍କୁ ସମ୍ମାନିତ କରିଥିଲୁ, ଆଜି ସେମାନେ ନାହାନ୍ତି। ତାଙ୍କ ଭିତରୁ ଏକମାତ୍ର ମୁକସାକ୍ଷୀ ଅଛନ୍ତି ବର୍ତ୍ତମାନ ଜଗନ୍ନାଥ ବେହେରା, ସେ ତାଙ୍କ ସାଙ୍ଗରେ ଥିଲେ, କାଳିନ୍ଦୀ ବାରିକ ଆସିଥିଲେ, ସେ ଗଲେଣି। ଏଇ ଏଇ ଯେଉଁ ପ୍ରତିଭାମାନେ ଆମ ପାଖରୁ, ଆମେ ତାଙ୍କର ଡକ୍ୟୁମେଣ୍ଟେସନ୍ କରିଛୁ, ତାଙ୍କ ଫଟୋ ରଖିଛୁ, ତାଙ୍କ କଥା ରଖିଛୁ, ସାଇତିଛୁ, ତେଣୁ ଗବେଷଣା ସଦାବେଳେ ଚାଲିଛି ଭାଇ। ତେଣୁ ଏଥର ପାଲାର ଷ୍ଟାଇଲଟା ତାହା ମଧ୍ୟ ସାଇତି ରଖାଯିବ, ଗବେଷଣା ଚାଲିଛି। ଆଜି ତିନି ଜଣ ଗୁରୁ ଆମ ଗହଣରେ ଆମକୁ ଯେଉଁ ଗବେଷଣାଲବ୍ଧ ଜ୍ଞାନ ଉପସ୍ଥାପନ କଲେ, ତାହା ଆମର ଗାୟକମାନଙ୍କୁ ଗାୟିକାମାନଙ୍କୁ ନିଶ୍ଚିତ ଭାବେ ବୃଦ୍ଧିମନ୍ତ କରିବେ, ତେଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ଯେଉଁ କ୍ଳାନ୍ତି ଅଛି, ସେ କ୍ଳାନ୍ତି ସହିତ ଆପଣମାନେ ସମସ୍ତେ ଯଦି ମିଶିଯିବେ, ତାହେଲେ ଆମର କାର୍ଯ୍ୟକ୍ରମ ଆହୁରି ପୁଷ୍କଳ ହୋଇଯିବ, ଆହୁରି ବୃଦ୍ଧିମନ୍ତ ହେବ, ଆହୁରି ସରଳ ହେବ, ସହଜ ହେବ। ଏଇଟା ଆମ କାମ, ଆମ କାମ ସମସ୍ତେ କରିବା ଉଚିତ। ମୋର ଗୋଟାଏ ସ୍ୱପ୍ନ, ମୋର ବୋଲି କହିବି ନାହିଁ, ମୋର ସ୍ୱପ୍ନ ହେଉଛି ମୋ ଜନ୍ମଦିନ ଗୋଟେ ସାମାନ୍ୟ କଥା, ଛୋଟିଆ କଥାଟେ, ତାକୁ ମୁଁ ମୋ ଘରେ ପାଳନ କରିପାରିଥାନ୍ତି। ଆପଣମାନଙ୍କୁ ସମସ୍ତ ଧନ୍ୟବାଦ ଜଣାଇବି। ମୋର କହିବାର କଥା ହେଉଛି, ଏଇଟା ବ୍ୟକ୍ତିଗତ କାମ ନୁହଁ, ବ୍ୟକ୍ତିଗତ କାର୍ଯ୍ୟ ମାଧ୍ୟମରେ ମୁଁ ଆପଣମାନଙ୍କ ଭିତରେ ସହଯୋଗ ଓ ସାଉଁଟିବି, ଇଏ ହେଉଛି ମୋର ଲକ୍ଷ୍ୟ। ମୋର ନିଜେ ଆଉ ପ୍ରତିଷ୍ଠା ପାଇବାର ଲକ୍ଷ୍ୟ ନା, ଆମର ପ୍ରତିଷ୍ଠା ଆଉ କ'ଣ ହେବ, ଆମେ ତ ରିଟାୟାର୍ଡ଼ ଫେଲୋ, 65 ବର୍ଷ ଲୋକ ଆମେ ହେଲୁଣୁ, ଆଉ ଆମେ କ'ଣ କରିପାରୁ। ଆଉ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଉଚ୍ଚଶିକ୍ଷିତ ଗାୟକ ଆମ ଭିତରେ ଅଛନ୍ତି, ଦୋଜ୍ ହୁ ଆର୍ ମିନିମମ୍ ଗ୍ରାଜୁଏଟ୍, ଯେଉଁମାନେ ଇଂଲିଶରେ ହିନ୍ଦୀରେ ଇଣ୍ଟରପ୍ରିଟ୍ କରିପାରିବେ, ଦେଶ ବିଦେଶକୁ ଯାଇପାରିବେ, ଗୋଟାଏ ରେଜିଷ୍ଟ୍ରେସନ୍ ଅଛି, ମୋ ସାଙ୍ଗରେ ଯୋଗାଯୋଗ କରିବେ, ଆମେ ଏକାନ୍ତରେ ବସିବା କେତେଜଣ, ଆମେ ତା ପାଇଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିବା, ଯେଉଁଥିରେ ଆମ ପାଲା ଦେଶ ବାହାରକୁ ଯାଇପାରିବ। ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ସାଙ୍ଗରେ ଆମେ ସାମିଲ ହେଲେ ସିଏ ଆମକୁ ପଠାଇବ, ଆମକୁ ପଠାଇବ, ଆମକୁ ନବା ଆଣିବା ଦାୟିତ୍ୱ ତା'ର। ବାଟରେ ଯଦି ଆମର କିଛି ଅସୁବିଧା ହେଲା, ତାହେଲେ ଆମ ପିଲା ପରିବାର, ଆମ ସମାଜ ଆମକୁ ଚିହ୍ନି ପାରିବ। ଆମେ କେମିତି ଯିବା? ଆମେ ଗୋଟେ ଚ୍ୟାନେଲରେ ଯିବା, ଗୋଟେ ମାଧ୍ୟମରେ ଯିବା, ଗୋଟେ ବ୍ୟବସ୍ଥା ଭିତରେ ଯିବା। ସେଇ ବ୍ୟବସ୍ଥା ସହିତ ମୁଁ ଅନୁବନ୍ଧିତ ହୋଇଛି, ସେ ବ୍ୟବସ୍ଥା ସହିତ ମୁଁ ସମ୍ପୃକ୍ତି ରକ୍ଷା କରିଛି। ଆପଣମାନେ ମୋ ସହିତ ଯୋଗାଯୋଗ କରିବେ, ଆମେ ସେ ଲାଇନ୍ରେ ଯିବା, ସେ ବାଟରେ ଯିବା। ଆମେ ସମସ୍ତେ କହୁଛେ ପାଲା ଯିବ ଭାରତ ବାହାରକୁ, କେମିତି ଯିବ? ତା'ର ଯେଉଁ ସିଷ୍ଟମ୍, ସେ ସିଷ୍ଟମ୍ ଭିତରେ ଆମ କାଶ ପଡ଼ିବ। ସେ ସିଷ୍ଟମ୍ ହେଉଛି ଗୋଟେ ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ କରିବାକୁ ପଡ଼ିବ, ନିଜ ନିଜ ଅନୁଷ୍ଠାନକୁ ନିଜେ ରେଜିଷ୍ଟ୍ରେସନ୍ ଆଗେ କରନ୍ତୁ, ତାପରେ ମୋ ସାଙ୍ଗରେ ଯୋଗାଯୋଗ କରିବେ, ଆମେ ଗୋଟେ ମିଟିଂ କରିବା ଏଇ କୋଣାର୍କରେ, ଆମେ ସେ ବାବଦରେ ଯିବା। ତା ପାଇଁ ଅନେକ ଅର୍ଥ ଖର୍ଚ୍ଚ କରିବାର ଅଛି, ନିକମା ହେବାର ଅଛି, ଯେଉଁଥିରେ କି ସେମାନେ ଆମକୁ ପଠାଇବେ। ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ସେ ସଂସ୍ଥାର ରେକର୍ଡ଼ ଦେଖିଲି ନେଟ୍ରେ, ଲଣ୍ଡନରୁ ଜଣେ ଲୋକ ବିଶ୍ୱନାଥ ପ୍ରଧାନ ବୋଲି, ବିଶ୍ୱଜିତ ପ୍ରଧାନ, ଲଣ୍ଡନରେ ଗୋଟେ ଲୋକ ବିଶ୍ୱଜିତ ପ୍ରଧାନ ମୋତେ ଫୋନ୍ କରିଥିଲେ ମେ ମାସରେ, ଯେ ଆପଣ ଆସନ୍ତୁ, ପାଲା ଯିବ ଲଣ୍ଡନ। କେମିତି ଯିବ? ସେ ଲିଷ୍ଟ ଆମେ ଦେଖିଲୁ, ସେ ଲିଷ୍ଟରେ ଘୋଡ଼ା ନାଚବାଲାଙ୍କର ରେଜିଷ୍ଟ୍ରେସନ୍ ଅଛି, ଯୋଡ଼ି ସଂଘବାଲାଙ୍କର ରେଜିଷ୍ଟ୍ରେସନ୍ ଅଛି, ଖଜଣୀ ଭଜନର ରେଜିଷ୍ଟ୍ରେସନ୍ ଅଛି, ଓଡ଼ିଶୀ ନୃତ୍ୟର ରେଜିଷ୍ଟ୍ରେସନ୍ ଅଛି, କିନ୍ତୁ ପାଲାର ନାହିଁ। କୌଣସି ଲୋକ ଏପର୍ଯ୍ୟନ୍ତ ପାଲାକୁ ସେ ବ୍ୟବସ୍ଥା ସହିତ ସାମିଲ କରିପାରୁନାହାନ୍ତି, ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଆମେ ଏତେ ଅଜ୍ଞତା ଭିତରେ ଅଛୁ, ଆମେ କହୁଛୁ ଆମେ ସବୁ ପାଲା ଗାୟକ, ଆମେ ପାଲା କଳାକାର, ଆମେ ସମସ୍ତ ପାଲା ଗୋଟେ ଉତ୍କୃଷ୍ଟ କଳା, କିନ୍ତୁ ତା'ର ଯେଉଁ ଡିଜାଇନ୍, ତା ଡିଜାଇନ୍କୁ ଆମେ ଗୋଟେ ବିଭିନ୍ନ ପରାଜୟ ଆନ୍ତର୍ଜାତିକ ସ୍ତରରେ ଏବଂ ଜାତୀୟ ସ୍ତରରେ ପ୍ରେଜେଣ୍ଟେସନ୍ କରିବା ପାଇଁ ଯେଉଁ କୌଶଳ, ଯେଉଁ ସ୍କିଲ୍ ଅଛି, ସେଇ ସ୍କିଲ୍ଟାକୁ ଆମେ ନେବାକୁ ପଡ଼ିବ। କୁହାଯାଇଛି ଯୋଗ କର୍ମସୁ କୌଶଳମ୍, ଯୋଗ କର୍ମସୁ କୌଶଳମ୍, ସେ କୌଶଳଟା ମୁଁ ତାକୁ ଉପଲବ୍ଧି ହେରା ଆଣିଛି। ଆପଣମାନେ ମୋ ସାଙ୍ଗରେ ମିଶିବେ, ମୁଁ ସେ ବ୍ୟବସ୍ଥା ସାହାଯ୍ୟରେ ଆପଣଙ୍କୁ ସାମିଲ କରିଦେବି, ତେଣୁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ସିଲାବସ୍ ଆଦି ଉଞ୍ଜନ ହୋଇପାରୁନାହିଁ,
আমি পরবর্তী সময় গোটে আহ উৎসব করে স্বতন্ত্র উৎসব করা সেই উৎসবরে আমি সিলাবস উন্মোচন করা এবং সেই সিলাবসরে বর্তমান যে বর্ষিয়ান গায়ক মানে অনেক ধরেন্দ্র জগন্নাথ বেহরা অনেক নরোত্তম মহাপাত্র অনেক প্রহ্লাদ সাহু অনেক অভয় স্বাইং আউ বিভিন্ন জেলার যে এজেড গায়ক মানে বরিষ্ঠ গায়ক মানে অনেক তাঁর সহমতি আনবা সে মতামত দেবে সে সিলাবস পড়বে সেটা দস্তখত করবে এবং আজ যে গুরু তিনজন আসলে সে সিগনেচর করবে তাপরে সেটা বলিষ্ঠ হব এটা প্রামাণিক হব সেটা হি আমার হব তথ্য সেটা হি আমার হব আউটপুট 1996 এ পর্যন্ত যে উদ্যম আমার চালছি সে উদ্যম ফলবতী নিশ্চিত ভাবে হব সেই সিলাবস যোজন উন্মোচন করা আজ হয়ে পারলানি আমি আর গোটাই উৎসবকে অপেক্ষা করা তেমন সমস্ত ধন্যবাদ সমস্ত জীবন আনন্দময় হোক ভগবান জগন্নাথ মো গুরুদেব পূজ্য পূজ্য বিশ্বপ্রেমী বাবা বলিয়াঙ্কর আশীর্বাদ সমস্ত উপরে ঝরি পড়ু এত মোর কথা বিশ্রাম দেছি জয় জগন্নাথ সমস্ত শুভকামনা আউথরে করছি সমস্ত পারিবারিক শান্তি প্রগতি কামনা করছি যে নিষ্ঠা প্রভাবে এ পালা সংস্কৃতি সহ মিশিচ্ছি তাঁর জীবন নিশ্চিত হওয়ার সুখময় হব তাঁর পারিবারিক জীবন শান্তি প্রগতি ভরপুর হব ভগবান সত্যনারায়ণ ভগবান শিশু অনন্ত সমস্ত কৃপা করতু সমস্তে শান্তি রহন্তু সমস্ত জীবন পুষ্পিত হোক সাংস্কৃতিক জীবন বুদ্ধিমন্ত হোক ধন্যবাদ সতরে বিপ্লবী কবি রবি সিং ভাষায় বনর বাঘত খায়ে না ঘাস হুয়ে না গান্ধীবাদী ভগবানকে ডাকিয়ে ভক্ত মরি যাও তুমি যদি তথাপি অপসংস্কৃতির পরিবর্তন হব না সংগ্রামে এটি সংঘাত ছড়া পথ কাহি পথ কাহি সতরে সারা জীবন যদি আমি ভগবান পাদতলে নিজকে লোটাই দেবা তাহলে পরিবর্তন কেবে হবনি পরিবর্তন সেতিক বেড় হব যেতবে আমি গায়ক আনন্দঙ্ক পরি শ্রীযুক্ত বসন্ত রাউত মহোদয়ঙ্ক পরি স্বপ্ন দেখিবা খালি স্বপ্ন দেখিলে হবনি তাকে সাকার করিবা পাই সংগ্রাম করিবা তাহলে নিশ্চিত ভাবরে পালা আন্তর্জাতীয় স্তরে পৌঁছিব তেমন ভগবান করন্তু তাঁকর এই যে আশা এই যে চিন্তা নিশ্চিন্ত ভাবে ফলবতী হেউ এবং আন্তর্জাতীয় স্তরের পালা নিশ্চিন্ত ভাবে পৌঁছিব এ বিশ্বাস এ কথা নিশ্চিন্ত ভাবে অছি অর্কমণ্ডল পালা গায়ক পরিষদর বর্তমান সভাপতি শ্রীযুক্ত উপেন্দ্রনাথ বেহেরা নিবেদন করিবি দুই পদ বার্তা রাখিবি এই সভা শেষে মো পাড়ি পড়া নাই কি সরিলা পরে আবার থাকে লোক মানে শুনে শুনে অতিষ্ঠ হয়ে গেলে আপনি কাহার ধৈর্য না ভাই মু সর্বপ্রথমে মঞ্চাসীন সমস্ত অতিথি মানুষ সম্মান জনাওছি এবং মোর পূর্বভাবে বসি সমস্ত গায়ক গায়িকা বাড়িয়া এবং মোর মা ভী মানে যে আসছেন পালাপ্রেমী সমস্ত মোর হার্দিক অভিনন্দন বিশেষ করে যা আজ যা দ্বারা যে মতো আজ বুলেই বুলেই অনুষ্ঠান দীর্ঘ তিন দিন হল জ্বর করে সারে সে মোর বন্ধু গায়ক আনন্দ বি বসন্ত কুমার রাউত মহোদয়ঙ্কর দীর্ঘ জীবন কামনা করুছি তাঁকর নিরাময় জীবন কামনা করা সঙ্গে সঙ্গে তাঁকর সপরিবার মঙ্গলরে রুহন্তু বিভু কৃপা তাঙ্ক উপরে ঝরি যাও তাপরে আবা কোণ কহবা নাই কি তেমু মু এত কই বক্তব্য শেষ করছি।